ସରକାରଙ୍କର କୋଭିଡ ନିୟମ ଅନୁସାରେ ଏଥର ଦୀପାବଳିରେ ସରକାରଙ୍କ ତରଫରୁ ବାଣ ବିକ୍ରି କରିବା ବାରଣ କରାଯାଇଥିବା ବେଳେ ବେଆଇନ ବାଣ ଦୋକାନ ଓ ଗୋଦାମ ଉପରେ ଭବାନୀପାଟଣା ଟାଉନ ପୋଲିସ ଓ ପ୍ରଶାସନ ପକ୍ଷରୁ ଚଢ଼ାଉ। ଭବାନୀପାଟଣା ଗାନ୍ଧୀ ଛକ ନିକଟ ଦୀପଚାନ୍ଦ କୁକୁରେଜାଙ୍କ ଦୋକାନ ଓ ଗୋଦାମ ଉପରେ ଚଢ଼ାଉ। ଜବତ ହୋଇଥିବା ବାଣର ଅନୁମାନିକ ମୂଲ୍ୟ ପ୍ରାୟ 2.5 ଲକ୍ଷ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସରକାରଙ୍କର କୋଭିଡ ନିୟମ ଅନୁସାରେ ଏଥର ଦୀପାବଳିରେ ସରକାରଙ୍କ ତରଫରୁ ବାଣ ବିକ୍ରି କରିବା ବାରଣ କରାଯାଇଥିବା ବେଳେ ବେଆଇନ ବାଣ ଦୋକାନ ଓ ଗୋଦାମ ଉପରେ ଭବାନୀପାଟଣା ଟାଉନ ପୋଲିସ ଓ ପ୍ରଶାସନ ପକ୍ଷରୁ ଚଢ଼ାଉ। ଭବାନୀପାଟଣା ଗାନ୍ଧୀ ଛକ ନିକଟ ଦୀପଚାନ୍ଦ କୁକୁରେଜାଙ୍କ ଦୋକାନ ଓ ଗୋଦାମ ଉପରେ ଚଢ଼ାଉ। ଜବତ ହୋଇଥିବା ବାଣର ଅନୁମାନିକ ମୂଲ୍ୟ ପ୍ରାୟ 2.5 ଲକ୍ଷ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସରକାରଙ୍କର କୋଭିଡ ନିୟମ ଅନୁସାରେ ଏଥର ଦୀପାବଳିରେ ସରକାରଙ୍କ ତରଫରୁ ବାଣ ବିକ୍ରି କରିବା ବାରଣ କରାଯାଇଥିବା ବେଳେ ବେଆଇନ ବାଣ ଦୋକାନ ଓ ଗୋଦାମ ଉପରେ ଭବାନୀପାଟଣା ଟାଉନ ପୋଲିସ ଓ ପ୍ରଶାସନ ପକ୍ଷରୁ ଚଢ଼ାଉ। ଭବାନୀପାଟଣା ଗାନ୍ଧୀ ଛକ ନିକଟ ଦୀପଚାନ୍ଦ କୁକୁରେଜାଙ୍କ ଦୋକାନ ଓ ଗୋଦାମ ଉପରେ ଚଢ଼ାଉ। ଜବତ ହୋଇଥିବା ବାଣର ଅନୁମାନିକ ମୂଲ୍ୟ ପ୍ରାୟ 2.5 ଲକ୍ଷ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।